ମୁଁ ମଧୁମିତା ରଥ ଓଡ଼ିଶା ନାରୀ ସଚେତନ ମଞ୍ଚର ସଭାନେତ୍ରୀ। ବର୍ତ୍ତମାନ ଗୋଟେ ମହାସଂଘ ହେବାକୁ ଯାଉଛି। ନଭେମ୍ବର 10 ଗୀତା ଗୋବିନ୍ଦ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି 10 ତାରିଖରେ। ତେଣୁ ମୁଁ ଅନୁରୋଧ କରୁଛି ଯେତେ ଓଡ଼ିଶାର ସଂଗଠନ ଅଛି ସମସ୍ତଙ୍କୁ ଅନୁରୋଧ କରୁଛି ଏକାଠି ହୁଅ। ତାର ମେନ୍ ମଟୋ ହେଲା ମୁଁ ନୁହେଁ ଆମେ। ଦେଖନ୍ତୁ ମୁଁରେ କିଛି ହୁଏନି। ସବୁବେଳେ ଦେଖନ୍ତୁ ଗୋଟେ କାଉଁରିଆ କାଠି ଗୋଟେ ସହଜରେ ଭାଙ୍ଗିଯାଏ, କିନ୍ତୁ ଯେତେବେଳେ ଆମେ ତାକୁ ଗୋଟେ ବଣ୍ଡ କରିଦେଉ, ଗୋଟେ ବଣ୍ଡିଙ୍ଗ କରିଦେଉ, ସେତେବେଳେ ଭାଙ୍ଗିବାଟା ବହୁତ ମୁସ୍କିଲ ହେଇଯାଏ। ତେଣୁ ଆମେ ଯଦି କାମ କରିବା, ସମସ୍ତେ ଯଦି ମିଳିମିଶି କାମ କରିବେ, ଆମେ ସରକାରକୁ ବି ଅପେକ୍ଷା କରିବାକୁ ପଡ଼ିବନି। ତେଣୁ ଆମେ ଯଦି ଟଙ୍କା ଟଙ୍କା ଦେଇ ଗୁଣ୍ଡୁଚି ମୂଷା ଭଳି ସେତୁବନ୍ଧ ବାନ୍ଧି ପାରିବା, ତାହେଲେ ଓଡ଼ିଶାର ନିଶ୍ଚୟ କିଛି ଉନ୍ନତି ହେଇପାରିବ। ଆମେ ଯେ ସରକାର ସବୁ କିଛି କରିବ ସେଟା ଭୁଲ କଥା। ତେଣୁ ଆମେମାନେ ଆଜିଠୁ ପ୍ରତିଜ୍ଞା କରିବା ଯେ ଏଇ ସଂଗଠନ କେମିତି ବଞ୍ଚି ରହିବ, ଏଇ ମହାସଂଘ କେମିତି ବଞ୍ଚି ରହିବ, ସମସ୍ତଙ୍କ ଦୁଃଖରେ ସମସ୍ତେ ଆସି ଠିଆ ହେଇପାରିବେ। ଆଉ କେହି କାହା ଉପରେ ଆରୋପ ପ୍ରତ୍ୟାରୋପ କରିବେନି। ସମସ୍ତଙ୍କର କିଛି କିଛି ଭଲ ଗୁଣ ଅଛି, ଆମେ ଭଲ ଗୁଣଟାକୁ ହିଁ ଗ୍ରହଣ କରିବା ଏବଂ ଓଡ଼ିଶାକୁ ଆମେ ଆଗେଇ ନେବା ଏଇ ମହାସଂଘ ଦ୍ୱାରା।